ଧନ୍ୟବାଦ। ସମସ୍ତେ ଭଲରେ ଅଛନ୍ତି ବୋଲି ମୋର ବିଶେଷ ଅନୁରୋଧ ଆଉ ଆନନ୍ଦିତ ଅଟେ। ଆସନ୍ତୁ ପ୍ରିୟମାନେ, ଆମେ ସଦାପ୍ରଭୁଙ୍କର ମୁଖରୁ ନିର୍ଗତ ହେଇଥିବା ବାକ୍ୟ ଶୁଣିବା ଆଉ ହୃଦୟରେ ମଧ୍ୟ ରଖିବା। ମୁଁ ଅମର ଦାସ, ଆପଣଙ୍କର ପ୍ରିୟ ଭାଇ। ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି, ମୋ ପରିବାର ମଧ୍ୟ ମଣ୍ଡଳୀ ମଧ୍ୟ ଭଲରେ ଅଛନ୍ତି। ଧନ୍ୟବାଦ ହେଉ। ପ୍ରିୟମାନେ, ଆମେ ଆଜି ଦେଖିବା ଗଛ ଫଳ, କେଉଁ ଗଛ କେମିତି ଫଳ ଫଳେ, କି ଫଳ ଫଳିବା ଗଛକୁ କ'ଣ କରାଯାଏ ଆଉ ଫଳ ନ ଫଳିବା ଗଛକୁ କ'ଣ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ ଆଉ ହୃଦୟରେ ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ପଠାନ୍ତୁ, ଆପଣମାନେ ସାବଧାନ ହୁଅନ୍ତୁ। ଧନ୍ୟବାଦ ହେଉ। ଆସନ୍ତୁ ବିଳମ୍ବ ନ କରି ଏହି ଭିଡ଼ିଓକୁ ଆରମ୍ଭ କରିବା। ମାତୋ ପୁସ୍ତକ 7:19 ପଦରେ ଲେଖାଯାଇଅଛି ଯେ କୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯାଏ। ମାତୋ ପୁସ୍ତକ 7:19 ପଦରେ ଲେଖାଯାଇଅଛି ଏହି ପ୍ରକାରେ, ଯିଏ କୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯାଏ। ହଁ ପ୍ରିୟ ବନ୍ଧୁ, ଗଛ ଯଦି ଫଳ ନାଇଁ ଫଲବା ତାହା ହେଲେ କାଟିଦେବାକେ ଏକା ପଡ଼୍ସି। ସେଭଳିଆ ପରମେଶ୍ୱରଙ୍କର ଦାସ ଦାସୀ ମାନେ ମଧ୍ୟ ଆମେ ସେଥିରେ ମଦ, ଗଞ୍ଜେଇ, ବ୍ୟବଚାର, ହିଂସା, କ୍ରୋଧ ଇତ୍ୟାଦି ଜିନିଷ ଯଦି ଆମେ ରଖିଥିବା ତାହେଲେ ପରମେଶ୍ୱର ଆମମାନଙ୍କୁ ମଧ୍ୟ କାଟିଦେବେ। ତେଣୁକରି ସାବଧାନ ହେଇଯାଆନ୍ତୁ, ଏ ଜଗତର ପ୍ରଲୋଭନରେ ଯାଆନ୍ତୁ ନାହିଁ। ଆପଣମାନେ ନିଜକେ ନିଜ ଜାଣି ରଖନ୍ତୁ ଆର୍ ବାକ୍ୟକୁ କେବେ ପଛେ ପକାନ୍ତୁ ନାହିଁ, କାହିଁକିନା ପରମେଶ୍ୱରଙ୍କର ବାକ୍ୟ ଦୁଇ ଧରିଆ ଖଡ଼ଗ ଅଟେ, ସେ ସତ ପଥ ଜୀବନ ଅଟେ, ସେ ସର୍ବବ୍ୟାପୀ ସର୍ବଶକ୍ତିମାନ, ଜିହୋବା ଝିରି, ମେଘ ଆଲଫା ଆଦି ଅନ୍ତ ଆରମ୍ଭ ଶେଷ। ସେ ଆରମ୍ଭ କରିଛନ୍ତି, ସେ ପରିତ୍ରାଣ ନିମନ୍ତେ ଆସିଥିଲେ ଏ ଜଗତ ପୃଷ୍ଠକୁ, ଏବେ ବିଚାର ନିମନ୍ତେ ଆସିବେ। ପରିତ୍ରାଣକର୍ତ୍ତା ହେଇ ଆସିଥିଲେ, ଏବେ ବିଚାରକର୍ତ୍ତା ହେଇକରି ଆସିବେ। ସେ ଜାଗାରେ ଆମେ ମାନେ ସମସ୍ତେ ତାଙ୍କର ଛାମୁରେ ନିଜର ହିସାବ ଦେବାକୁ ହେବ। ତେଣୁକରି ଆମେମାନେ ସମସ୍ତେ ସାବଧାନ ହେଇଯିବା ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ସଚେତନ ହେବା। ଧନ୍ୟବାଦ ପ୍ରିୟମାନେ, ଏତିକି ରଖୁଅଛି। ଆଗାମୀ ଦିନରେ ମଧ୍ୟ ପୁନର୍ବାର ଭିଡ଼ିଓ ବନେଇବା, ସମସ୍ତେ ଶିଖିବା, ଜାଣିଥିଲେ ମଧ୍ୟ ସଚେତନ ଜାଗ୍ରତ କରିବା ନିମନ୍ତେ ଆପଣମାନଙ୍କ ପାଖକୁ ଏ ପୁସ୍ତକ ମୁଁ ପଠାଉଅଛି। ଧନ୍ୟବାଦ ହେଉ। ଏତିକିଠାରୁ ମୁଁ ସମାପ୍ତ କରିବାକୁ ଯାଉଅଛି ପ୍ରିୟମାନେ। ଧନ୍ୟବାଦ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚାନ୍ତୁ ଆଉ ଆପଣମାନେ ମଧ୍ୟ ହୃଦୟ ରଖନ୍ତୁ। ରହିଲି। ପ୍ରେସ୍ତଲ।